ଆଜି ମୋ ପୁଅର ଫେଭରାଇଟ୍ କାକରା ପିଠାରେ ତାକୁ ସ୍କୁଲ ପଠେଇ ଦେଇଥିଲି। ସେ ଆଜି କହିଥିଲା ଯେ ମମ ମୋ ପାଇଁ ଟିକେ କାକରା ଛାଣିଦବୁ ତ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମା ଚାଲି ଯାଇଥିଲେ କଖାରୁ ଶାଗ ବାଛିବା ପାଇଁ। କାହିଁକିନା ଭାଇଙ୍କର ଭୁବନେଶ୍ୱରରେ କଖାରୁ ଶାଗ ମିଳିଲେ ବି ସେ କରିପାରୁନାହାନ୍ତି ବାଛି ବୁଛିକି, ତାଙ୍କୁ ଆସୁନି। ସେଥିପାଇଁ ମା ଏଠି ବାଛି ବୁଛି ଦେଇକି ଧୋଇ ଧାଇ ଦେଇକି ତାଙ୍କୁ ପଠେଇ ଦେଇଥିଲେ। ପରେ ମୁଁ ଚାଲି ଯାଇଥିଲି ମୋର ରୋଷେଇ କାମରେ ଲାଗିବା ପାଇଁ। ଆଜି ବୁଟ ଡାଲି, ଆଳୁ ଆଉ ଟମାଟୋ ପକେଇ ତରକାରୀ କରିଦେଇଥିଲି, ଡାଲି କରିଦେଇଥିଲି ଆଉ ଭାତ ବି କରିଦେଇଥିଲି ଏପଟେ। ତାପରେ ବାପା ସୁନସୁନିଆ ଶାଗ ନେଇ ଆସିଥିଲେ। ସୁନସୁନିଆ ଶାଗକୁ ଟିକେ ପିଆଜ ଦେଇକି ଭାଜିଦେଲି ମୋ ପାଇଁ ଆଉ ମା ହରିକାଙ୍କ ପାଇଁ ତାଙ୍କର ଡାଲି ପକେଇକି ଭାଜିଦେଲି। ଫୁଲକୋବି ଆଳୁ ଟିକେ ସାଧାରେ ଭାଜି ଦେଇଥିଲି। ଯେହେତୁ ଶୀତ ଦିନ ଖାଇବା ଗୁଡାକ ସବୁ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି, ସେଥିପାଇଁ ଆଉ ଟିକେ ଟିକେ ସେଗୁଡା ସବୁ ଗରମ କରିକି ନେଇକି ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ବାପାଙ୍କୁ ଆଜି କହିଥିଲି ମୋ ପାଇଁ ଟିକେ ଗୁପଚୁପ୍ ଆଣିବା ପାଇଁ। ମୁଁ ଆଉ ପୁଅ ହିଁ ଗୁପଚୁପ୍ ଖାଉ, ମାଆଙ୍କୁ ଏତେ ପସନ୍ଦ ନୁହେଁ। ତାପରେ ମୁଁ ଆଉ ପୁଅ ଗୁପଚୁପ୍ ଖାଇସାରିଲା ପରେ ମା ହରିକା ଆଜି ଯଜ୍ଞର ଶେଷ ଦିନ ଥିଲା ଆମ ଗାଁରେ, ସେଥିପାଇଁ ପ୍ରସାଦ ଖାଇବାକୁ ଯାଇଥିଲେ। ଆଉ ମୋ ପାଇଁକି ବି ଆସିଲା ବେଳେ ପ୍ରସାଦ ନେଇ ଆସିଲେ। ମତେ ତ ପ୍ରସାଦ ବହୁତ ପସନ୍ଦ। ଆଉ କାହାକୁ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ବାଏ ବାଏ।